ନମ ଶିବାୟ ବନ୍ଧୁଗଣ, ଓଁ ନମ ଶିବାୟ। ଆପଣ ପୁତ୍ର ସନ୍ତାନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ପୁତ୍ର ସନ୍ତାନ ପାଇବା ପାଇଁ ଚାହାନ୍ତି, ଗୋଟିଏ ଉପାୟ କରନ୍ତୁ। ଏହି ଉପାୟକୁ ଆପଣ କଲେ ନିଶ୍ଚିତ ଭାବରେ ପୁତ୍ର ସନ୍ତାନ ପାଇବେ। ଭଗବାନଙ୍କ ଆଶୀର୍ବାଦରୁ ଆପଣ ପୁତ୍ର ସନ୍ତାନ, ମନ ଇଚ୍ଛା ସନ୍ତାନଟିଏ ପାଇବେ। ପୁତ୍ର ସନ୍ତାନ ପାଇବା ପାଇଁ ଆପଣ ଏହି ଉପାୟଟିକୁ କରନ୍ତୁ। ତ ଏହି ଉପାୟକୁ ଆପଣ କେମିତି କରିବେ, ମୁଁ ଆପଣଙ୍କ ଆଗରେ ଏବେ ବର୍ତ୍ତମାନ କହୁଛି। ଯେଉଁ ଯିଏ ମୋ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଦୟାକରି ଆପଣମାନେ ସବସ୍କ୍ରାଇବ୍ ବଟନ୍କୁ ଦବାଇବେ, ଅଲ୍ ବଟନ୍ ଦବାଇବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଦେବି, ଆପଣ ପାଖକୁ ପହଞ୍ଚିଯିବ। ତ ଆପଣ ଏହି ଉପାୟଟିକୁ କରନ୍ତୁ। କେମିତି ଭାବରେ କରିବେ ନା, ଆପଣମାନେ ଗୋଟିଏ ଆପଣମାନେ ଶିବ ମନ୍ଦିରକୁ ଯିବେ। ଶିବ ମନ୍ଦିର ଯାଇ ଆପଣମାନେ ଭୋଗ ଲଗାଇବେ। ଭୋଗ ଲଗାଇଲେ ଆପଣଙ୍କୁ ଗୋଟିଏ ଆମର ଗଜା ହେଇଥିବା ନଡ଼ିଆକୁ ନେବେ, ଭୋଗ କରିବେ ଠାକୁରଙ୍କୁ। ଆପଣ ମନ୍ତ୍ର ଯେମିତି ଆପଣ ଭଗବାନଙ୍କୁ ପ୍ରସନ୍ନ କରିପାରିବେ, ଓଁ ନମ ଶିବାୟ, ଓଁ ନମ ଶିବାୟ, ଯେମିତି ମନ୍ତ୍ର ଆପଣ କରିବା ପାଇଁ ଚାହୁଁଛନ୍ତି କରିବେ। ଭୋଗ ଲଗାଇବେ। ଭୋଗ ଲଗାଇ ସାରିବେ। ଭୋଗ ଲଗାଇ ସାରିଲା ପରେ ତା ଭିତରେ ଥିବ ଯେଉଁ ଗଜା, ସେଇ ଗଜାକୁ ଆପଣ କ'ଣ କରିବେ ନା, ଆପଣମାନେ ସେହି ଗଜାକୁ ଗଙ୍ଗା ଜଳରେ ବୁଡ଼େଇକି ରଖିବେ। ଯେଉଁ ଗଜାଟି ହେଇଥିବ, ଦେଖିବେ ଆପଣମାନେ, ଗୋଟେ ଗୋଟେ ନଡ଼ିଆ ଭିତରେ ଗଜା ହେଇଥାଏ। ତ ସେଇ ଗଜାକୁ ଆପଣମାନେ କ'ଣ କରିବେ ନା, ଗଙ୍ଗା ଜଳ ଭିତରେ ବୁଡ଼େଇକି ରଖିବେ। ଗଙ୍ଗା ଜଳରେ ବୁଡ଼େଇକି ତ ରଖିଥିବେ, କ'ଣ କରିବେ? ସେହି ଯେଉଁ ଆମେ ଗଜାକୁ ଗଙ୍ଗା ଜଳରେ ବୁଡ଼େଇକି ରଖିଥିବେ, ତା ପରଦିନ ମଙ୍ଗଳବାର, ସୋମବାର ଦିନ ତ ଆପଣ ମନ୍ଦିର ଯାଇଥିବେ, ଠାକୁରଙ୍କୁ ଭୋଗ ଲଗାଇବେ। ଆପଣ ମନ ଚାହା ଯେମିତି ବି ଆପଣ ମନ୍ତ୍ର ଜପ କରିପାରିବେ। ତ ଆପଣ କ'ଣ କରିବେ, ତାକୁ ସେଇ ଯେଉଁ ଗଜାକୁ ତା ପରଦିନ ମଙ୍ଗଳବାର ଦିନ ସନ୍ଧ୍ୟାରେ ଗଙ୍ଗା ଜଳରୁ ବାହାର କରିବେ। ତ ଆପଣମାନେ ମଙ୍ଗଳବାର ଦିନ ତ ତାକୁ ସେ ଆମେ ଗଙ୍ଗା ଜଳରୁ ବାହାର କରିବେ। ବାହାର କରିକି କ'ଣ କରିବେ ନା, ଆପଣ ଗୋଟେ ଶୁଦ୍ଧ ଗାଈ, ଧଳା ଗାଈ, ଧଳା ଗାଈର କ୍ଷୀର ଆଣିବେ। ଧଳା ଗାଈର ଯେଉଁ କଞ୍ଚା କ୍ଷୀର, କଞ୍ଚା କ୍ଷୀରକୁ ଆପଣ ଆଣିବେ। ତ କ'ଣ କରିବେ ନା, ସେହି କଞ୍ଚା କ୍ଷୀରକୁ ଆଣି ଆପଣମାନେ ଭଗବାନ ହନୁମାନଜୀ, ହନୁମାନଜୀଙ୍କ ସ୍ମରଣ କରିବେ। ଠାକୁରଙ୍କୁ, ଶିବ ଠାକୁରଙ୍କୁ ବି ସ୍ମରଣ କରିବେ। ତ ଭଗବାନ ଶିବ ହନୁମାନଜୀକୁ ସ୍ମରଣ କରି ଆପଣ ଧଳା ଗାଈର କ୍ଷୀର, ଧଳା ଗାଈର କ୍ଷୀରରେ ଆପଣ କ'ଣ କରିବେ? ତାକୁ ସେବନ କରିବେ, ତାକୁ ଆପଣ ଖାଇବେ। ସେ ଗୋଟା ଯଦି ଆପଣ ତାକୁ ଭଲ ଭାବରେ ଯେଉଁ ଗଜାଟି ହେଇଥିବ, ଛୋଟ ଛୋଟ ଯଦି ହେଇଥିବ, ତାହେଲେ ସେଇ ଗଜାକୁ ଆପଣ ସେମିତି ଯଦି ଗିଳି ପାରିବେ ତ ବହୁତ ଭଲ କଥା। ଯଦି ଆପଣ ସେମିତି ଗିଳି ପାରିବେ, ବହୁତ ଭଲ କଥା। ଏଇଟା ହେଉଛି କେବେ କରିବେ ନା, ଆପଣମାନେ ଆପଣଙ୍କ ମାସିକ ଧର୍ମ ସରିଲା ପରେ, ଆପଣ ଯେତେବେଳେ ଜାଣିଲେ ଯେ ଆପଣଙ୍କର କିଛି ରହିଗଲା ମାସେ ଭିତରେ, ତାପରେ ଆପଣ ତାକୁ ଖାଇବେ। ଆପଣ ଭଗବାନ ଆପଣଙ୍କ ମନ ଚାହା ବର ନିଶ୍ଚିତ ଭାବରେ ଦେବେ। ଆପଣ ପୁତ୍ର ସନ୍ତାନ ପାଇଁ ଡାକିଥିବେ ଠାକୁରଙ୍କୁ, ସେ ଶୁଣିବେ। ଏହି ଉପାୟକୁ ଥରେ କରିକି ଦେଖନ୍ତୁ କେମିତି ହେଉଛି। ଆପଣମାନେ ତାକୁ ଥରେ ଚେଷ୍ଟା କରନ୍ତୁ, ଥରେ ଟ୍ରାଏ କରନ୍ତୁ, କେମିତି ହେବ ଆପଣମାନେ ଜାଣିପାରିବେ। ତାହେଲେ ମନେ ରଖିବେ ଗୋଟେ କାମ, ଆପଣମାନେ ମଙ୍ଗଳବାର ଦିନ ସନ୍ଧ୍ୟାରେ ତାକୁ ଶୁଦ୍ଧ କ୍ଷୀରରେ ଭଗବାନ ହନୁମାନଜୀକୁ ସ୍ମରଣ କରି, ତାଙ୍କ ଫଟୋ ସାମ୍ନାରେ ସ୍ମରଣ କରି ତାକୁ ଗୋଟା ଗିଳିବେ ତ ବହୁତ ଭଲ କଥା। ଯଦି ନ କରିପାରିଲେ, ଏମିତି ବି ଆପଣ ଖାଇପାରିବେ। ଛୋଟ ଯଦି ହେଇଥିବ, ନିଶ୍ଚିତ ଭାବରେ ଆପଣ ଗିଳି ଦେଇପାରିବେ ଗୋଟା। ଯଦି ଛୋଟ ନ ହେଇଥିବ, ତାହେଲେ ଆପଣଙ୍କୁ ଟିକେ କଷ୍ଟ ହେବ। ଆପଣ ତାକୁ ଯେମିତିକି ଦାନ୍ତ ନ ବାଜିବ, ଯଦି ବି ଆପଣ ଭାଙ୍ଗିକି ଖାଇବେ, ଦାନ୍ତ ନ ବାଜିବ। ତ ଏଇ ନଡ଼ିଆ ଭିତରେ ଛୋଟ ଛୋଟ ବି ଥାଏ ଗଜା। ତ କେମିତି ଲାଗିଲା ବନ୍ଧୁ? ଏମିତି ଥରେ ଆପଣ ଚେଷ୍ଟା କରନ୍ତୁ। ଆପଣଙ୍କୁ ଭଗବାନ ଶିବ ନିଶ୍ଚିତ ଭାବରେ ମନ ଚାହା ପୁତ୍ର ସନ୍ତାନ ପ୍ରାପ୍ତି କରିବାର ଆପଣଙ୍କୁ ସାହାଯ୍ୟ କରିବେ। ଏବେ ରଖୁଛି। ପୁଣି ଏକ ଭିଡ଼ିଓ ନେଇକି ଆସିବି। ଯେପର୍ଯ୍ୟନ୍ତ ମୁଁ ଭିଡ଼ିଓ ନ ଆଣିଛି, ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରୁ ମୁଁ ବିଦାୟ ନେଉଛି। ଏବେ ରହୁଛି। ନମସ୍କାର। ଜୟ ଜଗନ୍ନାଥ।